ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମାଇ 67 ଡେଜ୍ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବହୁତ ଦିନ ପରେ ଦୋକାନ ଖୋଲା ହେଲା। ତାପରେ ଦୋକାନରୁ ଘରୁ ଆସି ଦେଖିଲା ବେଳକୁ ମାମା ଆମର ଶାଗ ଭାଜୁଛି ଆଉ ଶାଗ ଭଜା ହେବ, ପଖାଳ ଖିଆ ହେବ ସାଙ୍ଗମାନେ। ତାପରେ ଦେଖିପାରୁଥିବେ ମୋ ସ୍ମାଇଲ୍ଟା କେମିତି ଲାଗିଲା ଆପଣମାନଙ୍କୁ। ତାପରେ ମାମା ମୋତେ କିଛି ଖୁଆଇଦେଲା, ମୁଁ ଖାଇଦେଇକି ସାଙ୍ଗମାନେ ଚାଲିଲି ସୋମନାଥ ପୋଖରୀ ଗାଧେଇବାକୁ। ଆମେ ସମସ୍ତେ ମିଶିକି ଚାଲିଲୁ ସୋମନାଥ ପୋଖରୀ ଆଉ ପଖାଳ ଆଳୁ ଚକଟା ନଙ୍ଘା ଲାଗୁଥିଲା। ତାପରେ ଦେଖନ୍ତୁ, ଆମେ ସୋମନାଥ ପୋଖରୀରେ କେତେ ମଜାମସ୍ତି କରୁଛୁ। ଗାଧୁଆ ପୁରା ଛିନଛତ୍ର ଗାଧୁଆ ହେଲା। ଆପଣମାନଙ୍କ ପଟେ କେମିତି କ'ଣ ଖରା ହେଉଛି, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ତାପରେ ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ଖିଆ ହେଇଗଲା ଅରୁଆ ଚିକେନ୍ ଆଉ ଚିକେନ୍ ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣଙ୍କର ଘରେ ଆଜି କ'ଣ ହେଇଛି, ଆପଣମାନେ କହିବେ। ତାପରେ ଦେଖିପାରୁଥିବେ, ମାମା ଆମର ରାତିକି କରୁଛି ଗୁପଚୁପ୍। ଆଉ ବାହାର ଗୁପଚୁପ୍, ଘର ଗୁପଚୁପ୍ ଭିତରେ ଡିଫରେଣ୍ଟ ଅଛି। ଘର ଗୁପଚୁପ୍ଟା ବହୁତ ଟେଷ୍ଟି ଲାଗୁଥିଲା ଆଉ ଏଇଟା ଟିକେ ଟାଣ ରହୁଛି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। ତାପରେ ଆମର ଫୋନ୍ ଆସିଲା କିଛି ମାମାର ଆମର ପୁରୀ ଯିବା ପାଇଁ। ମାମା ଆମର କାଉଲ ବାଉଲରେ କରିଦେଲା ସାଙ୍ଗମାନେ। ତାପରେ ଦେଖିପାରୁଥିବେ, ଗୁପଚୁପ୍ ଖାଇଦେଇକି ମୁଁ ମାମାକୁ ଆସିଥିଲି ଛାଡ଼ିବାକୁ। ଆମ ମାଉସୀ ହେରିକା ପିପିଲିରେ ଛିଡ଼ା ହେଇଥିଲେ, ମୁଁ ପିପିଲିରେ ଛାଡ଼ିଦେଲି। ମାମା ଆମର ଏବେ ଯାଉଛି ପୁରୀ ଆଉ ଜଗାର ଡୋରି ହଠାତ୍ ଆସିକି ଲାଗିଲା, ସେ ଚାଲିଲା ପୁରୀ। ତାପରେ ଦେଖନ୍ତୁ, ସମସ୍ତେ ରେଡ଼ି ହେଇକି ବସି ପଡ଼ିଲେ କାରରେ। ପୁରୀ ଯାଉଛି।